ତୁଳା ପରି ନରମ କ୍ଷୀର ପୋଡ଼ ପିଠା। ଦର୍ଶକ ବନ୍ଧୁ, ରଜରେ ଆମେ ବିଭିନ୍ନ ପ୍ରକାର ପିଠାପଣା ଘରେ ବନାନ୍ତି। ତ ଏଇଥରକ ରଜରେ ଆପଣମାନେ ଏମିତି ଟେଷ୍ଟି ଆଉ ସୁଆଦିଆ କ୍ଷୀର ପୋଡ଼ ପିଠା ବନାନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଲାଗିବ। ଦେଖନ୍ତୁ କେତେ ବଢ଼ିଆ, ୟାର ଟେକ୍ସଚର କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖିବା ପାଇଁ ଯେମିତି ସୁନ୍ଦର ଆଉ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଦେଖିନେବା ଏ କ୍ଷୀର ପୋଡ଼ ପିଠାର ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଆମ ଡିକେଲ୍ସ ନା ୟୁଟ୍ୟୁବ୍ ରୋଷେଇ ଚ୍ୟାନେଲକୁ ପ୍ରଥମେ ତ ମୁଁ ସ୍ୱାଗତ ଜଣାଉଛି। କ୍ଷୀର ପୋଡ଼ ପିଠା ପାଇଁ ପ୍ରଥମେ ଏଇଠି ମୁଁ ନେଇଯାଇଛି 2 ପ୍ୟାକେଟ୍ କ୍ଷୀର। କପ୍ରେ ମାପିଲେ ଆମର ଏଇଟା 4 କପ୍ କ୍ଷୀର ହେବ। ଏଇ କପ୍ରେ ମାପିକି ମୁଁ 1 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ପାଣିରେ ଭିଜେଇ ରଖିଥିଲି 6 ଘଣ୍ଟା ହେଲା। ଦେଖନ୍ତୁ ଚାଉଳ କେତେ ବଢ଼ିଆ ସେ ଭିଜିକି ପୁରା ଫୁଲି ଯାଇଛି। ତା ଛଡ଼ା ଏଇଠି ମୁଁ 1/2 କପ୍ ନଡ଼ିଆ କୋରା ନେଇଛି। ଏହା ଛଡ଼ା ମୁଁ ଏଇଠି ନେଇଯାଇଛି ଚିନି 1 କପ୍। ତାପରେ ଏଇଠି ନେଇଯାଇଛି ଦେଖନ୍ତୁ 4ଟି ଗୁଜୁରାତିକୁ ହେମଦସ୍ତାରେ କୁଟିକି ନେଇଛି। କିଛି କାଜୁ ନେଇଯାଇଛି। ତାପରେ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କାଟିକି ନେଇଛି। ନଡ଼ିଆର ପଛପଟ ବ୍ରାଉନ୍ କଲର୍ ସାଇଡ଼୍ଟା ହଟେଇ ନେଇଛି। ତାପରେ କିଛି ଘିଅ ନେଇଯାଇଛି। ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ମିକ୍ସିଂ ଜାର୍ରେ ଅରୁଆ ଚାଉଳ ଯେଉଁ ଭିଜେଇକି ରଖିଥିଲି ସବୁ ତାକୁ ଦେଇ ଦେଉଛି। ଅରୁଆ ଚାଉଳ ସବୁ ଦେଇ ସାରିଲା ପରେ 1/2 କପ୍ ପାଣି ଦେଇକି ମୁଁ ତାକୁ ଚିକ୍କଣ କରିକି ବାଟିକି ନେଇ ଆସିବି। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକି ତାକୁ ଚିକ୍କଣ କରି ବାଟି ନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଅରୁଆ ଚାଉଳକୁ ଚିକ୍କଣ କରିକି ବାଟିକି ଗୋଟେ ବାଉଲ୍କୁ ମୁଁ ଟ୍ରାନ୍ସଫର୍ କରିନେଲି। ଆପଣମାନେ ଦେଖନ୍ତୁ କେତେ ମୋଟା ବା ଗାଢ଼ା ହେଇଛି ଅରୁଆ ଚାଉଳ ବଟା। ଯେଉଁ ମିକ୍ସିଂ ଜାର୍ରେ ଆମେ ଅରୁଆ ଚାଉଳ ବାଟିଥିଲେ ସେଇ ମିକ୍ସିଂ ଜାର୍ରେ ଏବେ 1/2 କପ୍ ପାଣି ଦେଇକି ମିକ୍ସିଂ ଜାର୍ ଧୋଇକି ସେ ପାଣିଟା ଆମେ ଚାଉଳ ବଟାରେ ଆଡ଼୍ କରିନେବା। ଟୋଟାଲ୍ ଏଇଠି ମୁଁ ନେଇଗଲି 1 କପ୍ ପାଣି ଚାଉଳ ବଟାରେ। ଦେଖନ୍ତୁ କେତେ ବଢ଼ିଆ କନସିଷ୍ଟେନ୍ସି ଏମିତି ହିଁ ରହିବ। ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ନନ୍ଷ୍ଟିକ୍ କଡ଼େଇ ମୁଁ ବସେଇ ନେଇଛି। କଡ଼େଇ ଗରମ ହେଇଯିବା ପରେ ଏଇଠି ମୁଁ 3 ଚାମଚ ଘିଅ ଆଡ଼୍ କରିନେଲି କଡ଼େଇରେ। ଘିଅ ଦେଇ ସାରିଲା ପରେ ଘିଅକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଘିଅ ଗରମ ହେଇଯିବା ପରେ ରଖିଥିବା କାଜୁକୁ ଘିଅରେ ମୁଁ ଆଡ଼୍ କରିନେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କାଜୁକୁ ଆମେ ଭାଜି ନେବା। ଏଇଠି କାଜୁର କଲର୍ ଚେଞ୍ଜ ହେଇଗଲାଣି। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଆଉ ରଖିଥିବା 2 ପ୍ୟାକେଟ୍ କ୍ଷୀରକୁ ଆମେ ଆଡ଼୍ କରିନେବା। କ୍ଷୀର ଏଇଠି ଦେଖନ୍ତୁ 2 ପ୍ୟାକେଟ୍ ଆଡ଼୍ କରି ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ସ୍ପିଡ଼ କରିକି କ୍ଷୀରକୁ ଫୁଟେଇ ନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କ୍ଷୀର ଆମର ଧୀରେ ଧୀରେ ଫୁଟି ଆସିଲାଣି, ଫୁଟିଗଲାଣି ମଧ୍ୟ। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା, କାହିଁକିନା କ୍ଷୀର ନହେଲେ ଉତୁରି ପଡ଼ିବ। ଏଇଠି ମୁଁ ଚିନିକି ଆଡ଼୍ କରିନେଲି କ୍ଷୀରରେ। ନଡ଼ିଆ କୋରାକୁ ମଧ୍ୟ ଆଡ଼୍ କରିନେଲି। କଟା ନଡ଼ିଆକୁ ମଧ୍ୟ ଆଡ଼୍ କରିନେଲି। ପିଠାରେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଇଠି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ମୁଁ ଏଇଠି 1/2 ଚାମଚ ଲୁଣ ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ଏଇଠି 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଏଇ ଷ୍ଟେଜ୍ରେ ବାଟିକି ରଖିଥିବା ଅରୁଆ ଚାଉଳକୁ ଆମେ 1 ହାତରେ ଅଳ୍ପ ଅଳ୍ପ ଢାଳିବା ଆଉ 1 ହାତରେ ଚାମଚରେ ଗୋଳେଇବା। ଦର୍ଶକ ବନ୍ଧୁ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ। ଏକାଥରକେ ଚାଉଳ ବଟାକୁ ଆମେ କ୍ଷୀରରେ ଆଡ଼୍ କରିବାନି, କାହିଁକିନା କ୍ଷୀର ବହୁତ ଗରମ ଅଛି। ଏକାଥରକେ ଚାଉଳ ବଟାକୁ କ୍ଷୀରରେ ଆଡ଼୍ କରିବା ଦ୍ୱାରା ଚାଉଳ ବଟା ଆମର ମେଣ୍ଡା ମେଣ୍ଡା ହେଇଯିବ, ପିଠା ଆମର ଖରାପ ହେଇଯିବ। ଏମିତି ଆପଣ ଯେମିତି ଦେଖୁଛନ୍ତି ଅଳ୍ପ ଅଳ୍ପ ମୁଁ ଢାଳୁଛି 1 ହାତରେ ଆଉ 1 ହାତରେ ଗୋଳଉଛି। ଆପଣମାନେ ସେମିତି କରିବେ। ଦେଖିପାରୁଥିବେ ଚାଉଳ ବଟା କେତେ ବଢ଼ିଆ ଗାଢ଼ା ହେଇ ଆସିଲାଣି। ଆମର ଜନ୍ତୁଣି ପୁରା ମୋଟା ଗାଢ଼ା ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ନେଇଛେ। ଦର୍ଶକ ବନ୍ଧୁ ଦେଖନ୍ତୁ, କଡ଼େଇରୁ 4 ସାଇଡ଼୍ରୁ ପୁରା ଏଇଟା ଛାଡ଼ି ଯାଉଛି ଜନ୍ତୁଣିଟା, କାହିଁକିନା ଆମେ ଘିଅ ଆଡ଼୍ କରିଥିଲେ। ଏଇଠି ଆମର ଜନ୍ତୁଣି ପୁରା ପରଫେକ୍ଟ କ୍ଷୀର ପୋଡ଼ ପିଠା ପାଇଁ ରେଡ଼ି ହେଇଯାଇଛି। ଆକୁ ଆଉ ମୋଟା ବା ଗାଢ଼ା କରିବା ନାହିଁ। ଗ୍ୟାସ୍କୁ ବନ୍ଦ କରିକି ଆକୁ ଆମେ ତଳକୁ ଓହ୍ଲେଇ ନେବା। ତାପରେ ଏଇଠି ମୁଁ ଗୋଟେ ନନ୍ଷ୍ଟିକ୍ ପ୍ୟାନ୍ ନେଇଯାଇଛି। ନନ୍ଷ୍ଟିକ୍ ପ୍ୟାନ୍ରେ ପ୍ରଥମେ ଆମେ କଦଳୀ ପତ୍ରକୁ ସଜେଇକି ଦେଇଦେବା। କଦଳୀ ପତ୍ର ଦେବା ଦ୍ୱାରା ପିଠାରେ ବହୁତ ବଢ଼ିଆ ବାସ୍ନା ଆଉ ତା'ର ଅଲଗା ପ୍ରକାର ଗୋଟେ ଟେକ୍ସଚର ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କଦଳୀ ପତ୍ର ଦେଇ ସାରିଲା ପରେ ଏଇଠି ମୁଁ ନେଇଯାଇଛି 2 ଚାମଚ ଘିଅ। ଘିଅକୁ ଏବେ ଆମେ ପତ୍ରରେ ଚାରିଆଡ଼େ କଦଳୀ ପତ୍ରରେ ଲଗେଇ ନେବା। ଦେଖନ୍ତୁ ଜନ୍ତଣି ଆମର ଗରମ ଥିବା ଅବସ୍ଥାରେ ଫଟାଫଟ ଆମେ ଜନ୍ତଣିକୁ କଦଳୀପତ୍ର ଉପରେ ଦେଇଦେବା। ଥଣ୍ଡା କରିବାକୁ ଜମା ବି ତାକୁ ଟାଇମ୍ ଦେବାନି। ଏଇଠି ଦେଖନ୍ତୁ କଦଳୀ ପତ୍ରରେ ସବୁ ଜନ୍ତଣି ଦେଇ ସାରିଲା ପରେ ଚାମଚରେ ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିନେଲି। ପାଣି ହାତ ହେଇ ମୁଁ ପରଟା ପୁରା ସମାନ କରି ନେଉଛି। ଦେଖନ୍ତୁ ବହୁତ ଗରମ ଅଛି, ପାଣି ହାତ ହେଇକି ମୁଁ ସମାନ କରି ନେଇଛି। ତା ଉପରେ ଆଉ 2 ଚାମଚ ଘିଅ ମୁଁ ଆଡ଼୍ କରିନେଲି, କାହିଁକିନା ଆମେ 2 ପଟ ସାଇଡ଼୍ ପୋଡ଼ିଲା ବେଳେ ଏପଟଟା ମଧ୍ୟ ବହୁତ ବଢ଼ିଆ ସେ ପୋଡ଼ି ହେବ। ଏଇଠି ମୁଁ ଗ୍ୟାସ୍ରେ ବସେଇ ନେଇଛି ପ୍ୟାନ୍କୁ।
गैस रो फ्लेम को पूरा लो करके आमे एठी 20 मिनिट पई ताको छाड़ी दबा। आ मझिरे मझिरे ताको आमे चेक करूथिबा, नहले तो पोड़ी जीवो, कम समय लागि पारे बेसी समय लागि पारे। ताको आमे 20 मिनिट छाड़ी दबा। तो ये 15 मिनिट हो गला। 15 मिनिट मत लगे क्षीर पोड़ पिठाटी भल भाव में तलपटु हो जाए। गैस फ्लेम को मुझे पूरा बंद कर एबे पिठा को आम तौक ओल्हे नवा और ठंडा कर नवा। ये पिठा आम हल्का ठंडा हो पैन रे मु गोटे स्टील थाली नहीं गली। स्टील थाली लगे पिठा को आम पलटई नवा। देखो डीमोल्ड कर एबे पिठार कदली पत्र को आम हटई नवा। धीरे धीरे बाहर करवा। देखो केते बढ़िया से पिठार टेक्सचर केते सुंदर देखा जाउची। पिठा पूरा नेचुरल कलर क्षीर पोड़ पिठा बहुत बढ़िया। एबे एठी आ गोटे थाली रे आमे डीमोल्ड करनवा पिठा को। पिठार तलपट साइडटा ऊपर पट को जेमती रही जिवो। देखंतु जो पैन रे एबे आमे पिठा पड़ी थिले से पैन को आमे ए थाली रे लगेई कि पिठा को एबे पैन को डीमोल्ड करनवा। देखंतु कहीं ना पिठार ऊपर पट साइडटा तल पट को रही पैन रे और सेटा भी बहुत बढ़िया से पोड़ी है कलर आसीबो एंतिया। दर्शक बंधु पिठारे आमे हाथ लगाइबानी। केयरफुल रे आमे पैन रो हल्का टिके आमे हल्लाई देबा। पिठा पूरा सेव है कि रही जिवो। एठी मो गैस को ऑन करके गैस रो फ्लेम को पूरा लो करके पूरा 10 मिनिट ताको घोड़े की छाड़ी दबा। 10 मिनिट पर देखंतु पिठा केते बढ़िया से पूरा फुली जाइए। एठी मो गैस रो फ्लेम को पूरा बंद कर नेछि। एबे पिठा को तळु को ओल्हे नेबा। एठी देखंतु तळु को ओल्हे कि मो पूरा 3 घंटा छाड़ी देथिली पिठा को ठंडा हवा पई। पिठा बहुत बढ़िया से ठंडा हो जाइए। एठी गोटे स्टील थाली रे आमे डीमोल्ड करि नबा पिठा को। देखंतु दर्शक बंधु केते बढ़िया से कलर आसी हमर क्षीर पोड़ पिठा बहुत टेस्टी एटा। तो आपण मैंने एथर रजरे क्षीर पोड़ पिठा बनातु। केमती लागले मते कमेंट रे कहतु। रहुची नमस्कार। देखा हबा गोटे सुंदर नुआ रेसिपी रे। धन्यवाद।